ଦଶହର ଉପଲକ୍ଷେ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର। ତତ୍ସଙ୍ଗେ ସଙ୍ଗେ ପଞ୍ଚାୟତବାସୀଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ରଖିବେ ବୋଲି ମୋର ଅନୁରୋଧ। ରାଜ୍ୟର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଗୋପାଳପୁର, ଏଠାକୁ ଯିବା ପୂର୍ବରୁ ଆସେ ନାରାୟଣପୁର। ଏହି ଗ୍ରାମର ନିକଟସ୍ଥ ପାହାଡ଼ ଶରୀରରେ ରହିଛି ମା ଗଙ୍ଗେଶ୍ୱରୀଙ୍କ ପୀଠ। ବହୁ ପୁରାତନ ଏହି ପୀଠକୁ ନା ରାସ୍ତାଘାଟର ସୁବିଧା ଅଛି, ନା ସେଥିପ୍ରତି କୌଣସି ପ୍ରଶାସନିକ ତତ୍ପରତା ରହିଛି। ତଥାପି ଗତ 10 ବର୍ଷ ପୂର୍ବରୁ ସ୍ଥାନୀୟ ଜନସାଧାରଣ ଓ ମନ୍ଦିର ପରିଚାଳନା କମିଟିର ପ୍ରଚେଷ୍ଟାରେ ବଦାନ୍ୟମାନଙ୍କର ସହଯୋଗରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ସଫଳତାର ସହ ସମ୍ପାଦିତ କରାଯାଇଛି। ଗଞ୍ଜାମ ଇତିହାସ କହୁଛି ଏହା 300 ବର୍ଷର ପୁରୁଣା। ବ୍ରିଟିଶ ଶାସକମାନେ ଗୋପାଳପୁର ବନ୍ଦରରେ କାରବାର କରିବା ସମୟରୁ ଏହା ରହିଥିବା ଶୁଣାଯାଉଛି। ତେବେ କିଛି ମୁସଲିମ ଶାସକ ଏଠି ଶାସନ କରିବା ସମୟରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଗୁପ୍ତ କରାଇବା ସହ ରାସ୍ତାଘାଟ ସବୁ ବନ୍ଦ କରିଦେଇଥିଲେ। ସେବେଠାରୁ ପରିବର୍ତ୍ତନର ନାଁ ନେଉନଥିଲା। ତେବେ ସମୟ ବଦଳିବା ସହ ଅବସ୍ଥାରେ ମଧ୍ୟ ଉନ୍ନତି ଆସିଛି। ଭକ୍ତମାନଙ୍କ ଭିଡ଼ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ବର୍ଷ ଏହି ପୀଠରେ ନିୟମିତ ନବରାତ୍ରି ପୂଜା ହୋଇଆସୁଅଛି, ଆଉ ଏହା ନିମନ୍ତେ ସ୍ଥାନୀୟ ଜନସାଧାରଣ ଏବଂ କମିଟି ସହଯୋଗ କରିଆସୁଛନ୍ତି। ତେବେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ କରୋନା କଟକଣା ଯୋଗୁଁ କିଛିଟା ଫିକା ପଡ଼ି ରହିଛି ଭିଡ଼ରେ। ତେବେ ଖୁବ୍ ଆଡ଼ମ୍ବର ସହ ସମସ୍ତ ରୀତିନୀତି ଓ ପରମ୍ପରା ସହ ନବରାତ୍ରି ପୂଜାରେ ସମାଗମ ହୋଇଛି। ମନ୍ଦିର ହେଉଛି ଆଜ୍ଞା ଗୋଟିଏ, ଇଏ ହେଉଛି ଆଜ୍ଞା ଗୋଟେ ପୁରାତନ ମନ୍ଦିର। ଯେତେବେଳେ ଆଜ୍ଞା ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠି ଯେତେବେଳେ ପୋର୍ଟ କରୁଥିଲା ଗୋପାଳପୁରରେ ବନ୍ଦର କରୁଥିଲା, ସେଇ ସମୟରେ ଇଏ ଆଧ୍ୟାତ୍ମିକ କାଳରୁ ଅଛି ଆଜ୍ଞା। ଏଠା ଆଜ୍ଞା ମନ୍ଦସୌର ବୋଲି ଗୋଟେ ରଜା ଥିଲା ଆଜ୍ଞା, ମୁସଲିମ ରଜା। ସେ ରଜା ଆଜ୍ଞା ଏଠି ଥିବା ଭିତରେ ସିଏ ତା'ର ଏଠି ଡ୍ୟାମ୍ କରିକି ରଖିଥିଲା ବା ତା'ର ଏଠି ଆଡ଼ା କରିକି ରଖିଥିଲା। ଏଖାନେ ଯେଉଁ ଲୋକ ଯିବା ଆସିବା କରିଥିଲେ ସେମାନଙ୍କୁ ଲୁଣ୍ଠନ କରି ସେମାନେ ଏଠି ରାଜୁତି କରି ରଖିଥିଲେ। ତାଙ୍କର ଇଷ୍ଟଦେବୀ ହେଉଛନ୍ତି ଇଏ ଗଙ୍ଗେଚଣ୍ଡୀ, ଆଉ ଟିକିଏ ଆଗକୁ ଅଛନ୍ତି ଆଜ୍ଞା ଆମର ନୀଳକଣ୍ଠେଶ୍ୱର ବାବା ଅଛନ୍ତି। ଇଏ ବହୁତ ଆଜ୍ଞା 300-400 ବର୍ଷ ପୁରୁଣା ମନ୍ଦିର, କିନ୍ତୁ ଲୋକ ଦର୍ଶନକୁ ଆସିପାରୁନି ଯେହେତୁ ଏଠି ରକ୍ଷଣାବେକ୍ଷଣ କମେ ଯିବା ଯାତାୟାତର ବ୍ୟବସ୍ଥା ନଥିବାରୁ ପ୍ରୋବ୍ଲେମ୍ ହେଇକି ରହିଥିଲା। ଯେହେତୁ ଆମେ କମିଟି ନେବା ପରେ ଏବେ ଗୋଟେ 10-12 ବର୍ଷ ହେବ, ଗୋଟେ ଏଇ ଜିନିଷ ଠିକ୍ ଠାକ୍ରେ ଚାଲିଛି। ଆଉ ଆଗକୁ ଆଜ୍ଞା ପାଖରେ ଗୋଟେ ବହୁତ ବଢ଼ିଆ ନଦୀ ଗୋଟେ ଅଛି, ସୁଭଦ୍ରା ନଦୀ ବୋଲି, ସେ ନଦୀ ତୋର ଅଛନ୍ତି। ଏପଟେ ସମୁଦ୍ର ମଧ୍ୟ ଅଛି, ତେଣୁକରି ସେ ନଦୀରୁ ଜଳ ଆଣି ଘଟ ସ୍ଥାପନ କରିକି 9 ଦିନର ଯାତ୍ରା ନବରାତ୍ର ଷ୍ଟାର୍ଟ କରିଛି। ଆଜି ଆଜ୍ଞା ଅଷ୍ଟମୀ, କାଲିକି ରହିବେ ମା, କାଲିକି ଶେଷ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ଦଶମୀରେ ପୂଜା ପାଇବେ ଏବଂ 11 ତାରିଖ ଦିନ ମାନେ 11-11 ଦିନ ଆମେ ନେଇ ସୁଭଦ୍ରା ନଦୀରେ ବିସର୍ଜନ କରିଛୁ। ଏବଂ କୋଭିଡ଼୍ର କଟକଣା ଯୋଗୁଁ ବହୁତ ଭକ୍ତ ଆସିବାର ଥିଲା, ଆସିପାରୁନାହାନ୍ତି, ସେମାନେ ଦୀପ ଲଗାଇଛନ୍ତି। କୋଭିଡ଼୍ର ଯେଉଁ ଆଦେଶ ଅଛି, ନିୟମାବଳୀ ଅଛି ସରକାରଙ୍କର, ସେହି ହିସାବରେ ସମସ୍ତେ ଆମେ ସୀମିତ ଲୋକ ଆଉ ସୀମିତ ବ୍ୟବଧାନ ଏବଂ ସୀମିତ ସମୟ ମଧ୍ୟରେ ସୀମିତ ଲୋକ ରଖି ଆମେ ଯାହା ସରକାରଙ୍କ ଆଦେଶକୁ ଆଖି ରଖି ଆମେ ପୂଜା ରୀତିନୀତି ଯେମିତି କରିବା କଥା କରୁଛୁ। ଆଉ ପୂର୍ବରୁ ଗୋସାଇଁ ବାପା ମୁଣ୍ଡରେ ଆମେ ଚଳେଇ ଆସୁଛୁ ଆଉ ଚଳେଇଛୁ ମଧ୍ୟ। ଏଇଟାକାର କମିଟି ନଥିଲା, କମିଟି ଗଠନ କଲୁ, କଲାପରେ ଏଇଠି କୌଣସି ପ୍ରକାର ଯାତାୟାତ ଏବଂ ସୁବିଧା ନଥିଲା, ତାକୁ ସୁବିଧା କରାଗଲା। ହ୍ୟାଲୋ, ଆଉ ଐତିହାସିକ ପୁରୁଣା ମନ୍ଦିର, ଏଠାରେ ଗୋଟେ ପଠାଣ ରଜା ରାଜୁତି ଚଲେଇଥିଲା। ତାପରେ ବର୍ତ୍ତମାନ ଏବେ ଯେତେବେଳେ ମନ୍ଦିରକୁ ସୁବିଧା ଟିକିଏ ହେଲା, ସମସ୍ତେ ଯିବା ଯାତାୟାତ ହେଲେ, ଏଠି ନବରାତ୍ରି ହେଉନଥିଲା, ନବରାତ୍ରି କରିବା ପାଇଁ ଆମେ ଲାଗିଲୁ, ନବରାତ୍ରି ଆରମ୍ଭ କଲୁ। ତା ପୂର୍ବରୁ ମାଆଙ୍କର ଯାହା ବିଧିବିଧାନ ଅନୁସାରେ ପୂଜା ହେଉଥିଲା ହେଉଥିଲା, ବର୍ତ୍ତମାନ ନବରାତ୍ରି ବିଧାନ ଅନୁସାରେ ଚାଲିଛି ଏବଂ ଆଜି ହେଲା ଅଷ୍ଟମୀ। ଅଷ୍ଟମୀର ବିଧାନ ସକାଳ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ବର୍ତ୍ତମାନ ହୋମଯଜ୍ଞ ଚାଲିଛି ଏବଂ ରାତିକି ମଧ୍ୟ ପୂଜା ଚାଲିବ। ପୁଣି କାଲିକି ନବମୀ, ନବମୀର ନବରାତ୍ର ପୂଜା ଚଳି ଏବଂ ଅଷ୍ଟମୀ ସନ୍ଧି ନବୀ ନବମୀ ବିହିତ ବଳି ପୂଜା ହୋମ ଏବଂ କରି ଆଳତି କରି ଦଶମୀ ଯିବ, ଦଶହରା ବିଜୟ ଭୋଗ ପାଇବେ, ବିଜୟାଦଶମୀରେ ଏକାଦଶୀରେ ମହାପ୍ରଭୁଙ୍କର ବିସର୍ଜନ ଘଟ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶ୍ରଦ୍ଧାଳୁଙ୍କୁ ମନ୍ଦିର ଉନ୍ନୟନ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରାଯିବା ସହ ସେମାନଙ୍କର ମଙ୍ଗଳ କାମନା କରାଯାଇଛି ଏବଂ ମନ୍ଦିରକୁ ଯିବା ଆସିବା ରାସ୍ତା ସମସ୍ୟାକୁ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ରବୀନ୍ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।